ଶିମିଳିପାଳରୁ ଆସିଲା ଏକ ଦୁଃଖଦ ଖବର। ଅଭୟାରଣ୍ୟରେ ଏକ କଳା ବାଘର ମୃତ୍ୟୁ ହୋଇଛି। ଅଭୟାରଣ୍ୟ କୋର୍ ଏରିଆରେ କଳା ମହାବଳ ବାଘର ମୃତ୍ୟୁ ଘଟିଥିବା ବେଳେ ବାଘଟିର ବୟସ 3.5 ବର୍ଷ ବୋଲି ଅନୁମାନ କରାଯାଉଛି। ଏନେଇ PCCF ସୁଶୀଲ କୁମାର ପପିଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଦୁଇଟି ବାଘ ମଧ୍ୟରେ ଘମାଘୋଟ ଲଢ଼େଇ ହେବା କାରଣରୁ ଏପରି ଘଟିଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରୁଛି। ତେବେ ଏନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ନେଇ ଟାସ୍କଫୋର୍ସ ଗଠନ କରି ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଏକ ଟାସ୍କଫୋର୍ସ ଟିମ୍ ସହ ଶିମିଳିପାଳ ଉପନିର୍ଦ୍ଦେଶକ, କ୍ଷେତ୍ର ନିର୍ଦ୍ଦେଶକଙ୍କ ସମେତ ଅନେକ ରେଞ୍ଜର ଅଧିକାରୀ, ପ୍ରାଣୀ ବିଶେଷଜ୍ଞଙ୍କ ସହ ଏକ ଟିମ୍ ଶିମିଳିପାଳ ଅଭୟାରଣ୍ୟର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ବିରଳ ପ୍ରଜାତିର କଳାବାଘ ମରିବା ଶିମିଳିପାଳ ଇତିହାସର ପ୍ରଥମ ଘଟଣା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।